Ơi, ơi, ở nào, ở nào? দাদা কিন্তু ଆମେ ତ ଉଦ୍ୟୋଗ କରିପାରୁ ନା ଆସିବେ ରହିଯାଇଛନ୍ତି ପୁଣି ସେଇ ସମୟ ଆସିଲେ ପୁଣି ପୁଣି ବସିଲେ ବର୍ତ୍ତମାନ କାମ କରେ ଏଇ ଗଭର୍ଣ୍ଣମେଣ୍ଟ ବଢ଼ିଆ କାମ ବି ଦେଲେ ଏ ଝୁଣ୍ଟ ଖାଇସାରିଲୁ ଭାଇ ପାଣ୍ଡେ ର ଟିକେ ର ଯାଉ ଯାଉ ଗୋଟେ ମିନିଟ ବହୁତ ଫଟେଇକିନା ଯାଅ ଖଟାଣ ডালমা
ଦୀନବନ୍ଧୁ ପାଖ ସବୁ ବିକ୍ରି ସବୁ ବିକ୍ରି ଆଜି ଦେଖ ଗୋଟେ ନେଇକି ନାଇଁ ଆଉ କଣ କରିବୁ? ନା ତାକୁ ଦେଇଛି ବହୁତ ପର୍ଯ୍ୟନ୍ତ ଚାଲ ଚାଲ ଗୋଟେ ପତ୍ର ଆଉ ଗୋଟେ ପତ୍ର ଗୋଟେ ନେଇଯିବା